ଗୋପାଳ ଶ୍ରୀକ୍ଷେତ୍ର ଖାତିଗୁଡ଼ା ପରିସରରେ କାର୍ତ୍ତିକ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ାରେ ଗୋପାଳ ଶ୍ରୀକ୍ଷେତ୍ର ପୂଜା କମିଟି ଓ କାର୍ତ୍ତିକ ପୂର୍ଣ୍ଣିମା ପୂଜା କମିଟି ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ। ସଦସ୍ୟ ବୃନ୍ଦ ଗୋପାଳ କୃଷ୍ଣ ଭଞ୍ଜ, ଚନ୍ଦ୍ରଶେଖର ଦଳେଇ, ଜଗବନ୍ଧୁ ସାମଲ, ମନୋଜ କୁମାର ରଥ, ନରସିଂହ ପ୍ରଧାନ, ଦୁଃଖୀଶ୍ୟାମ ନାୟକ, ବାବୁଲି ନାୟକ, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ସୁରେଶ ଦାସ, ପ୍ରଦୀପ ଓଝା, ପ୍ରଭାତ ପ୍ରଧାନ, ପ୍ରବୀଣ ପ୍ରଧାନ, ଚନ୍ଦନ ନାୟକ, କେଦାର ଗୌରୀ ପଣ୍ଡା, ଆନନ୍ଦ ନେପାକ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। କରୋନା ପରଠାରୁ ଅନ୍ନ ବ୍ୟବସ୍ଥା ବନ୍ଦ ଥିଲା। 3000 ଶ୍ରଦ୍ଧାଳୁଙ୍କ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ଆମ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ନାମଯଜ୍ଞ, ଠାକୁର ଦର୍ଶନ ସହ ଅନ୍ନଭୋଗ ପ୍ରସାଦ ଲାଭ କରି ପ୍ରତ୍ୟାବର୍ତ୍ତନ କରିଥିଲେ। ସମସ୍ତ କାର୍ଯ୍ୟ ଅତି ସୁନ୍ଦର ଭାବେ ସମ୍ପାଦନ ହୋଇଥିଲା। କମିଟି ସାଧୁବାଦର ପାତ୍ର। କୁହନ୍ତୁ ଆଜିର। ଜୟ ଜଗନ୍ନାଥ। ଆମର ଇନ୍ଦ୍ରାବତୀ ପ୍ରୋଜେକ୍ଟର ଜଗନ୍ନାଥ ମନ୍ଦିର, ଗୋପାଳ ଶ୍ରୀକ୍ଷେତ୍ର, ଏଠାରେ ଆଜି କାର୍ତ୍ତିକ ପୂର୍ଣ୍ଣମୀ ଉତ୍ସବରେ ଶ୍ରୀଜୀଉମାନଙ୍କର ରାଜାଧି ରାଜ ବେଶ ଅନୁଷ୍ଠିତ ହୋଇଅଛି। ରାଜାଧି ରାଜା ବେଶ ଅନୁଷ୍ଠିତ ହୋଇଅଛି। ଗତକାଲି ପ୍ରାତଃ 5 ଘଣ୍ଟା ସମୟରୁ ଆମର ମନ୍ଦିର ଖୋଲାଗଲା ଆଉ ମନ୍ଦିରର ମଙ୍ଗଳ ଆଳତୀ, ନିତ୍ୟକର୍ମ, ବେଶଭୂଷା, ସ୍ନାନ, ଚନ୍ଦନ, ଫୁଲ, ଧୂପ, ଦୀପ, ନୈବେଦ୍ୟ ଆଦି କର୍ମ କରି ବହୁତ ଭକ୍ତମାନେ ଉପସ୍ଥିତ ହୋଇଥିଲେ। ତାଙ୍କର ସେବାରେ ଆମେ ସବୁ ଲାଗିଲୁ। ଆଉ 4 ବର୍ଷ ହେଲା ଆଜି କରୋନାଠୁ ଆମର ଏଠି ଅଷ୍ଟପ୍ରହରୀ ନାମଯଜ୍ଞ ହୋଇପାରୁନଥିଲା। ଚାରି ପ୍ରହରୀ ନାମଯଜ୍ଞ ହେଉଥିଲା। ଏ ବର୍ଷ ମଧ୍ୟରୁ ଚାରି ପ୍ରହର ନାମଯଜ୍ଞ ହେଉଛି। କିନ୍ତୁ ଆମର ଏଠାର ଲୋକମାନଙ୍କର ସହଯୋଗରେ ଚନ୍ଦ୍ରଶେଖର ବାବୁ ଆଉ ଜଗବନ୍ଧୁ ଆଜ୍ଞା ଆଉ ମନ୍ଦିର କମିଟିର ସବୁ ସଦସ୍ୟମାନେ ମିଳି ଏ ବର୍ଷ 4-5 ହଜାର ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ଖାଦ୍ୟପେୟର ଅନୁଷ୍ଠିତ କରିଥିଲେ। ଆଉ ସୁଚାରୁ ରୂପେ ମଧ୍ୟରୁ ସେ କାର୍ଯ୍ୟ ଅନୁଷ୍ଠିତ ହେଲା। ବର୍ତ୍ତମାନ ବି ରୋଷେଇ ଚାଲିଛି ଆଉ ରାତି 11ଟା 12ଟା ପର୍ଯ୍ୟନ୍ତ ସବୁ ଭକ୍ତମାନେ ଖାଇବେ। ଏହି ପ୍ରକାର ନୀତିରେ ଆମ ଜଗନ୍ନାଥଙ୍କର ମନ୍ଦିରରେ ରାସ ପୂର୍ଣ୍ଣମୀ ଉତ୍ସବର ଆନନ୍ଦ ଆମେମାନେ ସବୁ ଉପଲବ୍ଧି କରୁଅଛୁ। ଜୟ ଜଗନ୍ନାଥ। ଗୋପାଳ ଶ୍ରୀକ୍ଷେତ୍ର ନବରଙ୍ଗପୁର ଜିଲ୍ଲାର ସବୁଠୁ ଜଗନ୍ନାଥଙ୍କର ବହୁତ ବଡ଼ ମନ୍ଦିର। ଏଇଟାରେ ଆମେ 4 ବର୍ଷ ହେଲା ଅଷ୍ଟପ୍ରହରୀ କରିପାରୁନଥିଲୁ। ଚାରି ପ୍ରହରୀ ଚାଲିଥିଲା। ଏ ବର୍ଷ ବହୁତ ଆଡ଼ମ୍ବରରେ ଆମେ ପାଳନ କରୁଛୁ। ଆଉ ଅନ୍ନପ୍ରସାଦ ପ୍ରାୟ 3000, 3000ରୁ 4000 ଲୋକ ସେବନ କରନ୍ତି। 2 ଓଳି ଆମେ ସମସ୍ତଙ୍କୁ ଦେଇଛୁ ଆଉ ବହୁତ ଆଡ଼ମ୍ବରରେ ଆମେ ପାଳନ କରୁଛୁ। ଆଉ 4 ବର୍ଷ ହେଲା ଆମେ ଲୋକମାନଙ୍କର ବହୁତ ଇଚ୍ଛା ଥିଲା ଯେ ଜଗନ୍ନାଥ ପ୍ରସାଦ ବି ପାଇବା ପାଇଁ। ଆମେ ଦେଇପାରୁନଥିଲୁ, ଯେହେତୁ କରୋନା ଟାଇମ୍ରୁ ଆମେ କରିପାରୁନଥିଲୁ। କିନ୍ତୁ ଏ ବର୍ଷ ବହୁତ ଆଡ଼ମ୍ବରରେ ଆମେ ପାଳନ କରୁଛୁ। ସମସ୍ତେ ସମସ୍ତେ ଖୁସି। ସମସ୍ତଙ୍କର ସହଯୋଗରେ, ସମସ୍ତେ ସହଯୋଗ ମାନେ ଆମର ଖାତିଗୁଡ଼ାବାସୀ ସମସ୍ତେ ସହଯୋଗ କରିଥିଲେ। ଲୋକମାନଙ୍କର ସହଯୋଗରେ ଆମେ ପାଳନ କରିଛୁ। ଆପଣ କିଛି କହିବେ? ଆଜ୍ଞା, ନବରଙ୍ଗପୁର ଜିଲ୍ଲାର ଖାତିଗୁଡ଼ାଠାରେ ଗୋପାଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ନବରଙ୍ଗପୁର ଜିଲ୍ଲାର ଏକ ନମ୍ବର ବୋଲି କୁହାଯାଏ। ଏଠାରେ ବଡ଼ ମନ୍ଦିର ଆଉ ଏଠାରେ ଆଗରୁ ବି ଚାଲିଛି ଅଷ୍ଟପ୍ରହରୀ ନାମଯଜ୍ଞ ଏଇ ପୂର୍ଣ୍ଣିମାରେ। କିନ୍ତୁ ସରକାରଙ୍କର ନିୟମ ଅନୁଯାୟୀ, ଯେଉଁ କୋଭିଡ଼ ନିୟମ ଅନୁଯାୟୀ ଆମେ ଅନ୍ନପ୍ରସାଦର ସମସ୍ତଙ୍କର ପାଇଁ କରିପାରିନଥିଲୁ। କିନ୍ତୁ ନାମଯଜ୍ଞ ଚାରି ପ୍ରହର ଚାଲିଥିଲା ଆଉ ତା ଭିତରେ ଆମେ ଅନ୍ନପ୍ରସାଦ ଅଳ୍ପ ବହୁତରେ କରୁଥିଲୁ। କିନ୍ତୁ ଏ ବର୍ଷ ସମସ୍ତ ଭକ୍ତଙ୍କର ସହଯୋଗରେ ବା କର୍ମକର୍ତ୍ତାଙ୍କର ସହଯୋଗରେ ବହୁତ ଆଡ଼ମ୍ବରରେ 4000ରୁ 5000 ଭକ୍ତ ଅନ୍ନପ୍ରସାଦ ସେବନ କରି ବହୁତ ଖୁସିର ସହିତ ଏ ବର୍ଷ ପାଳନ ହୋଇଛି। ଜୟ ଜଗନ୍ନାଥ। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।